ପ୍ରବଳ ବର୍ଷା ଯୋଗୁଁ ଭାସିଗଲା ଅସ୍ଥାୟୀ ପୋଲ। ତେଲକୋଇଠାରୁ ଜଗମୋହନପୁର, ପାଲଲହଡ଼ା, ସମ୍ବଲପୁର ଆଦି ସ୍ଥାନକୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ତେଲକୋଇ ଜଗମୋହନପୁର ପୂର୍ତ୍ତ ରାସ୍ତାର ବାଉଁଶଯୋଡ଼ା ନାଳ ଉପରେ ପୋଲ ତଳପଟକୁ ଯାତାୟାତ ପାଇଁ ଏକ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିଲା। ସୂଚନା ଅନୁଯାୟୀ, ଗତକାଲିଠାରୁ ତେଲକୋଇ ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ବିଳମ୍ବିତ ରାତିରେ ଅସ୍ଥାୟୀ ପୋଲଟି ଭାସି ଯାଇଥିଲା। ତେଲକୋଇଠାରୁ ଜଗମୋହନପୁର, ପାଲଲହଡ଼ା, ସମ୍ବଲପୁର ଆଦି ସ୍ଥାନକୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି ଯେ ପୂର୍ତ୍ତ ବିଭାଗର ଅବହେଳା ଯୋଗୁଁ ଏପରି ଅବସ୍ଥା ହୋଇଛି। ବର୍ଷା ଦିନ ପୂର୍ବରୁ ମୁଖ୍ୟ ପୋଲ ନିର୍ମାଣ କାର୍ଯ୍ୟ ଶେଷ ହେବାର ଆବଶ୍ୟକତା ଥିଲା। ହେଲେ ପୂର୍ତ୍ତ ବିଭାଗର ଅବହେଳା ଯୋଗୁଁ ପୋଲ ନିର୍ମାଣରେ ବିଳମ୍ବ ହୋଇଥିବା କୁହାଯାଉଥିବା ବେଳେ ଏବେ ତେଲକୋଇ ମୁଖ୍ୟାଳୟରୁ ତିନି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଜୁହାର କମ୍ୟୁନିଟି ଟିଭି।